ଗତ 15 ତାରିଖ ସନ୍ଧ୍ୟାରେ ସମୁଦ୍ରକୂଳ ଥାନା ଅନ୍ତର୍ଗତ ରତ୍ନାକର ରୋଡ୍ ସ୍ଥିତ ହୋଟେଲ ଖାନା ଖଜାନା ସମ୍ମୁଖରୁ ଚୋରି ହୋଇଥିବା ଏକ ମୋଟରସାଇକେଲ ଜବତ କରିବା ସହ ଟାଉନ ଥାନା ଅଧୀନସ୍ଥ କାଳିକାଦେବୀ ସାହିର କାହ୍ନୁଚରଣ ଦାସଙ୍କ ପୁଅ ସନ୍ତୋଷ କୁମାର ଦାସ ଓରଫ ଗୁଙ୍ଗା ବୟସ 35କୁ ଗିରଫ କରି କୋର୍ଟ ଚାଲାଣ କରିଛି ସମୁଦ୍ରକୂଳ ଥାନା ପୋଲିସ। ଏ ସଂକ୍ରାନ୍ତରେ BNS 2023ର 103-2 ଦଫାରେ 216/2024 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 15 ତାରିଖ ସନ୍ଧ୍ୟାରେ ବାସଳିସାହି ଥାନା ଅଧୀନସ୍ଥ ଗୋଖା ସାହିର ସତ୍ୟନାରାୟଣ ନାୟକ ରତ୍ନାକର ରୋଡ୍ରୁ ତାଙ୍କର OD-13E-0429 ରେଜିଷ୍ଟ୍ରେସନ ନମ୍ବର ବିଶିଷ୍ଟ ହୁଣ୍ଡା ଆକ୍ଟିଭା ମୋଟରସାଇକେଲ ଚୋରି ହୋଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏହାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିବା ସହ ମୋଟରସାଇକେଲଟିକୁ ଜବତ କରିଛି।